ମୋ ସିନ୍ଦୁର ଅଧିକାରରେ ଆପଣମାନେ ଜାଣିଥିବେ ଲତାଶା ଆଉ ଆଦିଙ୍କର ହଳଦୀ ବିଧି ଚାଲିଛି। ଆଉ ହଠାତ୍ ସ୍କ୍ରିନରେ ଗୋଟେ ଭିଡ଼ିଓ ପ୍ଲେ ହୁଏ। ଆଉ ସେ ଭିଡ଼ିଓଟି କାଲି ରାତିର ମୁକ୍ତି ଆଉ ଆଦିଙ୍କର, ସେ ଯେତେବେଳେ ନିଶା ଅବସ୍ଥାରେ ଥାନ୍ତି। କିନ୍ତୁ ସବୁ ଦୋଷ ଦିଅନ୍ତି ମୁକ୍ତିଙ୍କୁ ଧନଶ୍ରୀ। ଆଉ ଧନଶ୍ରୀଙ୍କୁ ଧନଶ୍ରୀ ଭାବନ୍ତି କି ଏସବୁ ସେ ବାହାଘର ବନ୍ଦ କରିବା ପାଇଁ କରୁଛି। କିନ୍ତୁ ମୁକ୍ତି ଡରନ୍ତିନି। ଆପଣ କେବଳ ଆରୋପ ଲଗାଇ ପାରନ୍ତି ଯେ ଶାଶୁମା, ଆପଣ ତ କ୍ରାଇମ୍ କରିଛନ୍ତି। ମୋ ଶାଶୁ ଶ୍ୱଶୁରଙ୍କୁ ଆପଣ ହିଁ ନିଜେ ମର୍ଡ଼ର କରିଛନ୍ତି। ଆପଣ ହେଉଛନ୍ତି ଜଣେ ମର୍ଡ଼ରାର ବୋଲି ସେ ଡାଇରେକ୍ଟ କହିଦିଅନ୍ତି। କିନ୍ତୁ ସମସ୍ତେ ସେ କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ନାଲି କହନ୍ତି କି ଏସବୁ ତୁ କ'ଣ କହୁଛୁ ସୁନ୍ଦରୀ? ହଁ ଜେଜେମା, ଇଏ ସମସ୍ତଙ୍କ ଆଖିରେ ଏମିତି ପଟି ବାନ୍ଧିଛନ୍ତି କି ସେ କେବେ ବି ଆପଣମାନେ ତାଙ୍କୁ ସନ୍ଦେହ କରିପାରିବେନି। ଛତୁଆ କହନ୍ତି, ତୁମେ କ'ଣ ସତ କହୁଛ ସୁନ୍ଦରୀ? ହଁ, ଇଏ କାହିଁକି ମାଆ ହେଇପାରୁନାହାନ୍ତି ଜାଣିଛନ୍ତି? କାହିଁକି ନା ଇଏ ଗୋଟେ ଛୁଆକୁ ତା ମାଆଙ୍କଠୁ ଅଲଗା କରିଦେଇଛନ୍ତି। ସେଇଥିପାଇଁ ସେ ମାଆ ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକି ନା ସେ ଗୋଟେ ଛୁଆର ମନ କ'ଣ ଜାଣିନାହାନ୍ତି, କଷ୍ଟ କ'ଣ ଜାଣିନାହାନ୍ତି। ସେ କେବଳ ଅନ୍ୟକୁ କଷ୍ଟ ଦେଇ ଜାଣିଛନ୍ତି।